रानी स्वागत करुछे कनक न्यूज को। काली एही समय रे आमे गोटे न्यूज देखौतलु जे मोबाइल केमिति छोटो पिलांकु खराब कर देउछे। मोबाइल धरी पाठ पढ़ा ध्यान दौना, मोबाइल धरी केमिति खेलकूद करूना, मोटा हो जाउछन्ति पिलामाने। किंतु आज मोबाइल आपणकु परिचिति देउछि, परिचय देउछि, मोबाइल को नहीं आपण आगकु बढ़ुछन्ति। तो केमिति आरंभ होला मोबाइल सहित यात्रा? ଆଜ୍ଞା, ବାପା ଯେତେବେଳେ ମୋବାଇଲ ଦେଖନ୍ତି, ମୋବାଇଲ ରେ ଭିଡିଓ, ଆଉ ମୁଁ ସେତେବେଳେ ଦେଖେ, ଆଉ ମତେ ବି ଇଚ୍ଛା ହେଲା ମୋବାଇଲ କୁ କିଛି ମାନେ ଭଲ କାମରେ ଲଗେଇବାକୁ। ମୁଁ କହିଲି ଭିଡିଓ କରିକି ଯଦି ସମସ୍ତେ ପଇସା ପାଉଛନ୍ତି, ଆଉ ମୁଁ ବି ଚେଷ୍ଟା କରିବି, ମୁଁ ବି ପଇସା ପାଇବି, ଆଉ ବାପାଙ୍କୁ କହିଲି, ତାପରେ ଭିଡିଓ କଲି ସେଇଦିନ। ପ୍ରଥମ ଭିଡିଓ କଣ କରିଥିଲେ ଆଉ କେମିତି ତାକୁ ଅପଲୋଡ କରିଥିଲେ, କେବେ କରିଥିଲେ? ପ୍ରଥମ ଭିଡିଓ ମୁଁ କରିଥିଲି, ଗୋଟେ ଲାମା ବୋଲି ଗୋଟେ ଫଳ ଅଛି ଓଡ଼ିଆରେ, ତାକୁ କଣ ଶିଆଳି ନା କଣ କହନ୍ତି, ଆଉ ସେଇ ଭିଡିଓ କରିଥିଲି। ଆଉ ମୋ ଭାଇକୁ କହିଥିଲି ଅପଲୋଡ କରିବାକୁ, ଭାଇ ଅପଲୋଡ କରିଦେଇଥିଲା। କେତେ ଦର୍ଶକ ହେଇଥିଲେ ତାର ଭିୟର୍ସ? ସେମିତି ନାହିଁ, ସେମିତି ମୁଁ ଜାଣିନି, ଦର୍ଶକ ତ ବହୁତ ଅଛନ୍ତି। ତାପରେ କୋଉ ଭିଡିଓଟି ସବୁଠୁ ଅଧିକ ଲୋକପ୍ରିୟ ହେଇଛି, ଭାଇରାଲ ହେଇଛି, ଅଧିକ ଲୋକ ଦେଖିଛନ୍ତି? ଗୋଟେ ସର୍ଟ ଭିଡିଓ, ଗୋବର ପୋଡ଼ା ଅଣ୍ଡା, ସେଇଟା 5 ମିଲିଅନ୍ ହେଇଯାଇଛି ଏବେ ସୁଦ୍ଧା। ସବସ୍କ୍ରାଇବର କେତେ ହେଲେଣି ଆପଣଙ୍କର? 2,10,000 ରୁ ଅଧିକ ହେଲାଣି। ଓକେ, ତ ପଇସା ପାଇବା ପ୍ରକ୍ରିୟା କେବେଠୁ ଆରମ୍ଭ ହେଲା ୟୁଟ୍ୟୁବରୁ? ଦିଥର ଆସିଛି, ଫାର୍ଷ୍ଟ ଆସିଥିଲା 10,000, ତାପରେ ଏବେ ଆସିଛି 23,000। ତ ମୋଟ 33,000 ଟଙ୍କା ଆପଣ ରୋଜଗାର କରିଛନ୍ତି ନା ଆଉ କିଛି ଭିଡିଓରୁ ଆଉ କିଛି ପଇସା ବି ପାଇଲେଣି? ନା, ଏପର୍ଯ୍ୟନ୍ତ ଯେତେ ଭିଡିଓ ଆପଣ କରିଛନ୍ତି ମୋଟ 33,000 ଟଙ୍କା ଆପଣ ରୋଜଗାର କରିଛନ୍ତି ୟୁଟ୍ୟୁବରୁ। ଆଜ୍ଞା, ବାପା କେତେ ଖୁସି? ବାପାଙ୍କର ପ୍ରତିକ୍ରିୟା ଆସୁଥିଲା କ୍ୟାମେରା ଆଗରେ, କାନ୍ଦି ପକାଉଛନ୍ତି ଝିଅର ସଫଳତାକୁ ନେଇ। ଆଜ୍ଞା, କେତେ ଖୁସି ଅଛନ୍ତି ବାପା ମା? ବାପା ବହୁତ ଖୁସି ଅଛନ୍ତି, ଆଉ ମା ବି ବହୁତ ଖୁସି ଅଛନ୍ତି, ଆଉ କହିଲେ ମୋ ଝିଅ ଏମିତି କାମ କରିବ ବୋଲି ମୁଁ କେବେ ଭାବିନଥିଲି, ଆଉ ଏମିତି କହୁଛନ୍ତି, ଆଉ ବହୁତ ଖୁସି ଅଛନ୍ତି ବାପା ମା। ଆଚ୍ଛା, ଆପଣ କ'ଣ ନିର୍ଦ୍ଦିଷ୍ଟ ଭାବରେ କରନ୍ତି? ଯେମିତି ଶୁଣାଯାଉଛି ଯେ ଆଦିବାସୀମାନଙ୍କର ସରଳ ଜୀବନଶୈଳୀ, ସେମାନଙ୍କର ଖାଦ୍ୟପେୟ, ନାଚ ଗୀତ ଏସବୁକୁ ଭିଡ଼ିଓ କରି ଆପଣ ପକାନ୍ତି, ତ କ'ଣ କ'ଣ ଏଥିପାଇଁ କରିବା ପାଇଁ ପଡ଼େ? ଏଥିପାଇଁ କିଛି ସେମିତି ପଡ଼େ ନା, ଆଉ ମୁଁ ଡେଲି ଲାଇଫ ଆମର ଯେମିତି ଜୀବନ ଆଦିବାସୀମାନଙ୍କର, ସେଇଗୁରା ଭିଡ଼ିଓ କରିକି ଛାଡ଼େ। ଆଉ ଆମର ଯେଉଁ ଖେଳନା, ଆମେ ଛୋଟବେଳେ କେମିତି ଛୋଟ ଖେଳନା କରିକି ଖେଳୁ ସେଇଗୁରା, ଆଉ କଣ ଖାଆନ୍ତି ଆଦିବାସୀ ମାନେ ସେଇ ଭିଡିଓ ଗୁରା କରିକି ଛାଡୁ, ଆଉ କେମିତି ନାଚନ୍ତି ନାଚ ବି ଛାଡ଼ିଛୁ। ଆଚ୍ଛା, ଏପଟେ 10ମ ଶ୍ରେଣୀ ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି କୁହାଯାଏ, ପାଠପଢ଼ାରେ ଅବହେଳା ହେଇଯାଏନି ଭିଡିଓ କରିବା ଭିତରେ? ହଁ, ସେମିତି ବେଳେ ବେଳେ ହେଇଯାଏ, ଆଉ ମୁଁ ଟ୍ୟୁସନ ରୁ ଆସିଲେ ଆଉ ସ୍କୁଲ ରୁ ଆସିଲେ ଯେତେବେଳେ ଟାଇମ ପାଏ, ଆଉ ରାତିରେ ପାଠ ପଢି ସାରିକି ରୋଷେଇ ହେଲା ବେଳେ ମୁଁ ଭିଡିଓ କରେ। ଆଚ୍ଛା, ଏଇ ଭିଡିଓ ଦେଖି ଅନେକ ଲୋକ କମେଣ୍ଟ ବି ଦେଉଥିବେ ତଳେ, ସବୁ କ'ଣ କ'ଣ କମେଣ୍ଟ କରନ୍ତି? ଛୋଟିଆ ଝିଅଟିଏ, ଆଦିବାସୀ ଝିଅଟିଏ ଏତେ ସୁନ୍ଦର ଭିଡିଓ ବନାଉଛି, କେତେ ପ୍ରଶଂସା କରନ୍ତି ସମସ୍ତେ? ଆଜ୍ଞା, ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକ ମାନେ, ଆଉ କମେଣ୍ଟ ବି ବହୁତ ଭଲ ଭଲ କରନ୍ତି, ଆଉ କହନ୍ତି ମନ ଦେଇକି ପାଠ ପଢ଼, ଆଉ ଆଗକୁ ବଢ଼। ଆଚ୍ଛା, ଭାଇଙ୍କର ଭୂମିକା କ'ଣ ରହେ? କୁହାଯାଏ ଯେ ଆମେ ଶୁଣୁଛୁ ଯେ ଆପଣ ଭିଡିଓ କରନ୍ତି ଆଉ ଭାଇ ତାକୁ ଏଡିଟିଂ କରନ୍ତି, କେମିତି ଭାଇ ଭଉଣୀ ଭିତରେ ତାଳମେଳ ରହେ? ମୁଁ ଭିଡିଓଟା ଭିଡିଓ କରିଦିଏ, ତାପରେ ଭାଇକୁ କହେ ଏଡିଟିଂ ଟେ କରିଦେ, ଆଉ ପୋଷ୍ଟର ବି ତିଆରି କରେ, ଥମନେଲ ଆଉ ସବୁ ସେ ପୋଷ୍ଟ କରିଦିଏ। ଆଉ ଥମନେଲ ବି ଦିଅନ୍ତି? ଆଜ୍ଞା, ଥମନେଲ ଉପରେ ବି ଆଇଡିଆ ଅଛି ଆପଣଙ୍କର? କେବେ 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 ଜାଣିଲେ ମୋବାଇଲରେ ଏମିତି ଭିଡିଓ କରି ହୁଏ, ଥମନେଲ ପକେଇ ହୁଏ, ଏମିତି ଏଡିଟିଂ ହୁଏ, ଏସବୁ ବିଷୟରେ ଜ୍ଞାନ କୋଉଠୁ ପାଇଲେ? ମୋବାଇଲ ରୁ ଦେଖି ଦେଖିକି 2022 ରେ ଆମେ ଚ୍ୟାନେଲ ଖୋଲିଥିଲୁ ମାର୍ଚ୍ଚ ମାସରେ। ଆଚ୍ଛା, ଅନ୍ୟ ସହପାଠୀ, ସ୍କୁଲରେ ସାଙ୍ଗସାଥୀ, ସାହି ପଡ଼ିଶା ଏମାନେ ସବୁ କ'ଣ କହନ୍ତି ଏତେ ସଫଳତା ମିଳିଲା ପରେ?
ଆଉ କହନ୍ତି ଆମେ ତମ ଭିଡିଓ ସବୁବେଳେ ଦେଖୁଛୁ ଆଉ ତମେ ବହୁତ ଭଲ ଭିଡିଓ କରୁଛ ଆଉ ଭଲ ଲାଗୁଛି ଆଉ ମନ ଦେଇକି ପାଠ ପଢ। ଆଚ୍ଛା ରାନୀ, ଯେଉଁ ଆପଣ କହୁଛନ୍ତି ଯେଉଁ ଅଣ୍ଡାର ଭିଡିଓ ଗୋଟିଏ ପକେଇଥିଲେ ଆପଣ, ସେ 5 ମିଲିୟନ ପରେ ଭିୟୁ ହେଇଛି, କ'ଣ ଥିଲା ସେ ଭିଡିଓଟି, ତାର କେମିତି ତାକୁ ବନେଇଥିଲେ, କ'ଣ ନିର୍ଦ୍ଦିଷ୍ଟ କଥା ଥିଲା ସେ ଭିଡିଓରେ? ମୁଁ କହିଥିଲି ମୋ ଜେଜେମାଙ୍କ ମେଥଡ଼ରେ ଅଣ୍ଡା ଯେଉଁ ପୋଡ଼ିକି ଆଉ ଖାଇକି ଦେଖେଇବି ଆପଣମାନଙ୍କୁ, ଆଉ ତାକୁ ଗୋବର ସହିତ ପୋଡ଼ିଥିଲୁ ତାପରେ ଖାଇଥିଲି। ଆଚ୍ଛା, ଆଦିବାସୀ ମାନଙ୍କର ଏମିତି ଅନେକ ଚାଲିଚଳଣି ସଂସ୍କୃତି ବିଶେଷ ଭାବରେ ଲୋକଲୋଚନକୁ ଆସେନି, ଇଏ ଆସିବା ପାଇଁ ତାକୁ ଲୋକଙ୍କ ପାଖକୁ ଆଣିବା ପାଇଁ ଆପଣ ହରହ ପ୍ରୟାସ କରିବେ କି? ଆଗକୁ ଯୋଜନା କ'ଣ ଅଛି? ଆଜ୍ଞା, ମୁଁ ଆଗକୁ ଚେଷ୍ଟା କରିବି ଆଦିବାସୀ ମାନଙ୍କର ଚାଲିଚଳଣି ଖାଦ୍ୟପେୟ ଯେମିତି ହଜି ନ ଯାଉ, ଆମ ଆଦିବାସୀ ସଂସ୍କୃତିରେ ଯାହା ଅଛି ହଜି ନ ଯାଉ ସେଇଟା ରହିଥାଉ, ମୁଁ ସେୟା ଭାବୁଛି। ଆଗକୁ କେମିତି ଭିଡ଼ିଓ ଆହୁରି କରିବି ଆଦିବାସୀ ମାନଙ୍କର। ରାନୀ, ଆଦିବାସୀ ମାନେ ବଣ ଜଙ୍ଗଲରେ ଆଗରୁ ରହୁଥିଲେ, ଆଦିମ ଜନଜାତି ବୋଲି ଏମାନଙ୍କୁ କୁହାଯାଉଥିଲା, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଏମାନେ ଧୀରେ ଧୀରେ ବହୁତ ଆଗକୁ ଗଲେଣି, ଏପରିକି ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ତ ଯାଇ ରାଷ୍ଟ୍ରପତି ହୋଇସାରିଲେଣି, ସେ ଆଧାରରେ ଆଦିବାସୀ ମାନଙ୍କର ଉନ୍ନତି କେମିତି ହେଉଛି ଆପଣ କ'ଣ ଅନୁଭବ କରୁଛନ୍ତି? ଆଉ ଉନ୍ନତି ବହୁତ ଭଲରେ ହେଉଛି, ଆଉ ଚେଷ୍ଟା କଲେ ସବୁ କିଛି ହବ, ଆଉ ଆହୁରି ଆଗକୁ ବି ଆହୁରି ଉନ୍ନତି ହବ। ଆଚ୍ଛା, ଆପଣଙ୍କର ଏଇ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା, ଲୋକ ତାକୁ ପସନ୍ଦ କରିବା, ଆପଣ ପଇସା ପାଇବା, ଅନ୍ୟ ସାଙ୍ଗସାଥି କିଛି କହୁନାହାନ୍ତି ଯେ ଆମକୁ ବି ବତେଇ ଦିଅ, ଶିଖେଇ ଦିଅ, ଆମେ ବି କିଛି ଭିଡ଼ିଓ କରିବୁ, ସେମାନେ ଆପଣଙ୍କ ପାଖକୁ ଆସୁଥିବେ ପରାମର୍ଶ ମାଗୁଥିବେ? ଆଜ୍ଞା, ସମସ୍ତେ ବି କହନ୍ତି ଏଇଟା କେମିତି ଅପଲୋଡ଼ କରୁଛ, ଆଉ କେମିତି ଭିଡ଼ିଓ କରୁଛ, ଆଉ କ'ଣ କଲେ ଭାଇରାଲ ହବ, ଆଉ କେମିତି ହେଲେ ଲୋକ ଦେଖିବେ, ସେ ସବୁ ପଚାରନ୍ତି ଆଉ କୁହନ୍ତି ଆମେ ବି କରିବୁ ତମ ଭଳି ଭିଡ଼ିଓ। ଆଚ୍ଛା, ସେମିତି କିଛି ନିୟମ ରହିଛି ବା କିଛି ମେଥଡ଼ ଅଛି କି ଯେ କ'ଣ କଲେ ଭାଇରାଲ ହବ, ଅଧିକ ଲୋକ ଦେଖିବେ, କିଛି ଟ୍ରିକ୍ ଅଛି ଏମିତି? ସର୍ଟ ଭିଡ଼ିଓ କଲେ ବେଶୀ ଭାଇରାଲ ହବ, ଆଉ ମାନେ ଲୋକମାନେ ଯେମିତି ଭିଡ଼ିଓ କରୁଛନ୍ତି ଏବେ ତାଠାରୁ କିଛି ଭିନ୍ନ କଲେ ସମସ୍ତେ ଦେଖିବେ, ଆଉ ସମସ୍ତେ ତ ଗୋଟେ ପ୍ରକାର କଲେ ତ କେହି କହିବେ ଆମେ ତ ତାଙ୍କ ଭିଡ଼ିଓ ଦେଖୁଛୁ, ତାଙ୍କ ଭିଡ଼ିଓ କାହିଁକି ଦେଖିବା, ତାଙ୍କର ଯେମିତି ତାଙ୍କର ବି ସେମିତି, ଆଉ ଟିକେ ଅଲଗା କଲେ ସମସ୍ତେ ଟିକେ ବେଶୀ ଭଲ ପାଇବା ଦେବେ। ସରଳ ଆଦିବାସୀ ଝିଅଟିଏ ଗାଁରେ ରହୁଛନ୍ତି, ଏତେ ବୁଦ୍ଧି ଆପଣଙ୍କ ମୁଣ୍ଡକୁ ଆସିଲା କେଉଁଠି? ବାପା ଆପଣଙ୍କୁ ଏଥିପାଇଁ ପ୍ରେରଣା ଦେଇଛନ୍ତି? ବାପା, ହଁ ବାପା ବି, ମୁଁ ବାପାଙ୍କୁ ପଚାରେ ବାପା କେମିତି ଭିଡ଼ିଓ କରିବା, ଆଉ ଆମ ଆଦିବାସୀରେ କ'ଣ କ'ଣ ଖାଆନ୍ତି, କେମିତି ଚଳନ୍ତି, ଆଉ ସବୁ ମୁଁ ବାପାଙ୍କୁ ପଚାରେ, ଆଉ ବାପା କହନ୍ତି, ଆଉ ମୁଁ ଭିଡ଼ିଓ କରେ ସେଇ ଇଏରେ। ଆଉ ଛୋଟ ଝାଟିମାଟି ଚାଳ ଘରେ ରହୁଛନ୍ତି ଆପଣ, ଅଛି ସ୍ୱପ୍ନ ଯେ ଏଇ ମାଧ୍ୟମରେ ମୁଁ ଆଉ କିଛି ପଇସା ରୋଜଗାର କରିବି, ଯେ ଘରର ପରିସ୍ଥିତି ବଦଳିବ, ଆମେ ଆଉ ଟିକେ ଭଲରେ ଚଳିବୁ, ଏମିତି କିଛି ସ୍ୱପ୍ନ ଅଛି ଆଖିରେ? ଆଜ୍ଞା, ଭଲ ଘର କରିକି ଆଉ ସେଠି ରହିବାକୁ ମୋର ଇଚ୍ଛା ଅଛି, ଆଉ ସମସ୍ତେ ମିଶିକି ବାପା ମା ଆଉ ମୁଁ ଭଲ ରୋଜଗାର ଯଦି କରିବି ଆଉ ୟୁଟ୍ୟୁବରୁ ପଇସା ପାଇଲେ ଆମେ ଭଲରେ ଚଳିବା ମୋର ଆଶା ଅଛି, ଆଉ ପାଠ ପଢିବାର। ଆଚ୍ଛା ରାନୀ, କେତେଟି ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଆପଣ ପକେଇ ସାରିଲେଣି ୟୁଟ୍ୟୁବରେ, ଆଉ ଯେଉଁଗୁଡ଼ିକ ମିଲିୟନ ମିଲିୟନ ଦର୍ଶକ ଆସୁଛନ୍ତି ଏଥିରେ? 200 ଉପରକୁ ଭିଡ଼ିଓ ଛାଡ଼ି ସାରିଲିଣି। ଆଚ୍ଛା, ସେଥିରୁ ମିଲିୟନ ଛୁଇଁଥିବା ଭିଡ଼ିଓ ସଂଖ୍ୟା କେତେ? ମିଲିୟନ ପାଖାପାଖି ଆନୁମାନିକ ଭାବରେ? ଆଜ୍ଞା, 7ଟା ଖଣ୍ଡେ, 7ଟାରୁ ବେଶୀ ହେଇଯିବ ବୋଧେ, ମୁଁ ଏବେ ଚେକ୍ କରିନି। ଓକେ, ଆଗକୁ ମଧ୍ୟ ଯୋଜନା ଅଛି, ଏମିତି ନୂଆ ନୂଆ ଭିଡ଼ିଓ ଜାରି ରହିବ, ଆଉ ନୂଆ ଭିଡ଼ିଓ ଯାହା ଲୋକଙ୍କୁ ଆକୃଷ୍ଟ କରିବ ସେମିତି ଭିଡ଼ିଓ ବନେଇବା ପାଇଁ ଆପଣ ଚାହୁଁଛନ୍ତି? ଆଜ୍ଞା। ଓକେ ରାନୀ, ଏ ଯାତ୍ରା ଆଗକୁ ଜାରି ରହୁ, ଆଉ ସଫଳତାର ପାହାଚ ଗୋଟିଏ ପରେ ଗୋଟିଏ ରାନୀ ଚଢ଼ନ୍ତୁ, ଆମେ ଏ କଥା ଚାହିଁବୁ, ଓଡ଼ିଶାର ଏ କୁନି ଝିଅଟି ଅଧିକ ନାଁ କରୁ ଆମେ ଚାହିଁବୁ, ସମସ୍ତଙ୍କର ବଡ଼ମାନଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହୁ, ବାପାଙ୍କ ମାଆଙ୍କର ଆଶୀର୍ବାଦ ରହୁ, ବାପାଙ୍କର ଯେଉଁ ପରିବାର ତା ଭିତରେ ଆପଣ ଗୋଟିଏ ନୂଆ ସୁଗନ୍ଧ ଭରିଦିଅନ୍ତୁ, ଆଉ ନୂଆ ପରିବାରଟିଏ, ପରିବାରର ଆର୍ଥିକ ଅବସ୍ଥା ନୂଆ ସୋପାନକୁ ମଧ୍ୟ ନେଇଯାଆନ୍ତୁ, ନୂଆ ନୂଆ ଭିଡ଼ିଓ କରି ଆଉ ଲୋକପ୍ରିୟତା ଆହୁରି ସାଉଣ୍ଡନ୍ତୁ, ଏ ଆଶା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ରାନୀ।